କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ସୁରସଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଓ ତିନି ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଦେବାନ ସାହିଗଡ଼ାର ସିଦ୍ଧାର୍ଥ ଦାସ ଓ କନୁଆଗାଁ ବ୍ଲକ ସାଲାଇନଗଡ଼ା ଅଞ୍ଚଳର ଜିତେନ୍ଦ୍ର ସାହୁ। ସାରଙ୍ଗଡ଼ ପୁଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା। ପ୍ରମୋଦ, କୋଭଳି ପରିସ୍ଥିତିରେ ମୁହାଁମୁହିଁ ଧକ୍କା ହେଲା ଦୁଇ ବାଇକ୍ ମଧ୍ୟରେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ହଁ ବିଭୂତି, ଆଜି ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ସୁରସୁଡ଼ି ଘାଟି ରହିଛି ସାରେଙ୍ଗଡ଼ ଥାନା ନିକଟବର୍ତ୍ତୀ, ସେ ଘାଟିରେ ଉଭୟ ପକ୍ଷରୁ ଆସୁଥିବା ଦୁଇଟି ବାଇକ୍ ମୁହାଁମୁହିଁ ହେଇଗଲେ, ଭାରସାମ୍ୟ ହରାଇ ତ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଯୋଉ ରହିଲେ ତିନି ଜଣ, ତାଙ୍କର ଅବସ୍ଥା ସଂକଟାପନ୍ନ ରହିଛି। ପ୍ରାଥମିକ ଚିକିତ୍ସା ସାରଙ୍ଗଡ଼ ମେଡିକାଲରେ ପରେ ତାକୁ ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ଏଇ ଯୋଉ ମୃତକ ଦୁଇ ଜଣ ବା ଆହତ ଅଛନ୍ତି ସେମାନଙ୍କର ପରିଚୟ ମିଳିଛି? ହଁ ନିଶ୍ଚିତ ଭାବେ, ସେମାନେ ଦୁଇ ଜଣଙ୍କର ଯାକ ପରିଚୟ ମିଳିଛି। ଜଣେ ଭବାନୀପାଟଣାର, ତାଙ୍କ ନାଁ ରହିଛି ସିଦ୍ଧାର୍ଥ ଦାସ, ଆଉ ଜଣେ ହେଉଛନ୍ତି ଜିତେନ୍ଦ୍ର ସାହୁ। ଆହତମାନଙ୍କର ପ୍ରକୃତରେ କଣ କ୍ଷୟକ୍ଷତି ହୋଇଛି? ତାଙ୍କର ମୁଣ୍ଡ ଏବଂ ଗୋଡରେ ଆହତ ଲାଗିଛି, ଗୁରୁତର ଭାବେ ଆହତ ଲାଗିଛି, ଚୋଟ ଲାଗିଛି। ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ।